नमस्कार, श्रद्धा और सम्मान निवेदन करुच्ची मु शरत आचार्य। आपण माने देखुचंती वीर कलिंग चैनल रे भारतीय दर्शन भारतीय संस्कृति आधारित आमर एक कार्यक्रम। सुधीवृंद, कहा जाए जे जीए निजर ब्रह्मचर्य जीवन रे विद्या को हासिल करी नाही, जीए गृहस्थ जीवन रे धन को अर्जन करी नाही, वानप्रस्थ जीवन रे कीर्ति को पाई नाही, तारी पाई सन्यास जीवन रो माने किछि नाही। ऋग्वेदर वर्णना अछि। तेणु ये जो चारोटी वेद, प्रति वेद चारि भागरे विभक्त करा जाय छेंती, एवं जीवन रो जो चारोटी पर्याय ब्रह्मचर्य, गृहस्थ, वानप्रस्थ आउ सन्यास, प्रति जीवन रो मूल्य एइति पाई कि अछि, जो जीवन को आमे अतिक्रम करूछु, जो समय को अतिक्रम करूछु, जो कालखंड को अतिक्रम करूचु, से समय भितरे, से कालखंड भितरे आमर जहाँ कर्तव्य अछि, आमे जहाँ करिबा दरकार ताकू निश्चित भावरे पालन करिबा आवश्यक। जदि आमे ताकू पालन करूचंती, ताहा हेले गोटाए पुरुषार्थर कथा एठि आसी परिबो। तो सुधीवृंद, गत संख्यारे आमे ऋग्वेद विषय आलोचना करूतिले, एवं ए जो गायत्री मंत्र, ये गायत्री मंत्र ऋग्वेदर तृतीय मंडलरु आसी आमे जानिथिले। मु आपनको सामनारे आज आउ गोटे तथ्य रखिबी। आमे समस्ते जानिचंती महामृत्युंजय मंत्र, अनेक समय रे जेतेबेले कोनोसी विपद पड़ी थाए, गोटाए मरीजिबार भय थाए, कोनोसी गोटाए बड़ धरणर आपद विपद आपद थाए, सेतेबेले जो महामृत्युंजय मंत्र, सुधीवृंद ये ऋग्वेदरु ही आसीचंती, एवं ऋग्वेदर सप्तम मंडल 69तम सूक्त एवं 12 ऋचारे ये महामृत्युंजय मंत्र विषय रे उल्लेख अछंती। एही परि अनेक कथा जहाँ हमर जीवन धारण, जीवन प्रक्रिया को नेकिरी रहिछि। मु आपण मानु कहितिला मंडल, सूक्त एवं ऋचा, ये सब कौन? मंडलर अर्थ होची अध्याय, सूक्तर अर्थ होची गोटिए मंत्रर समूह, एवं ऋचार अर्थ होची मंत्र। मंत्र कौन सुधीवृंद? जहाँ मनरु आसी थाए, लेखा जाइन थाए, मनरु जहाँ आसी थाए ताहा होची मंत्र। ताले आपण कहिबे श्लोक कौन? श्लोक लिखित आकार रे थाए, वेद मंत्र कहा जाए, वेद श्लोक कहा जाए नहीं, वेद मंत्र, मंत्र इथिपाई कि कहा जाए, यह मनरु आसी थाए। एवं जमिती या पूर्व अध्याय आपण मानू कही आमे जे कौनसी पुरुष यहाँ लिखि नहांती, परमार्थक आसी, तेणु मनरु जहाँ आसी थाए मंत्र, जहाँ लिखित आकार रे थाए ताहा होची श्लोक। तेबे ऋग्वेद, ऋक् र अर्थ होची प्रशंसा, वेदर अर्थ होची ज्ञान। ये ऋग्वेद रे वर्णना करा जाइची कौन? मुख्यतः देवता मानंकर जो स्तुति समूह रहिची, सेमानक उद्देश्य रे जो गान करा जाइची वेद, ताहा हैला ऋग्वेद। ये जो मंत्र रहिले, वेद रे मंत्र रहिचंती, ये मंत्र को आमे तीन भाग रे विभक्त करि परिबा। प्रथमटी होची आध्यात्मिक, द्वितीयटी होची आदि दैविक, एवं तृतीयटी होची आदि भौतिक। ये आध्यात्मिक कौन, आदि दैविक कौन, एवं आदि भौतिक कौन, आमे आसंता समय रे ताकू आलोचना करिबा। तबे मंत्र विषय रे जतले आमे कहउचंती, गोटिए कथा पुणी आपण साम मानक सामना रे रखिबा को चाहिबी। ओम, ओम होउचंती ये समग्र विश्व ब्रह्मांडर प्रथम मंत्र, प्रथम ध्वनि। आकाश तत्व जेतेबेले आमे पढ़ू आलोचना करूथिले, सेतेबेले ओम विषय रे मध्य अवगत आमे आपण मानंकु कराइथिलु। तेणु ओम होउचंती निजे एक मंत्र एवं पृथ्वीर प्रथम ध्वनि। तेबे आमे सुधीवृंद आमे जीवा ऋग्वेद रे। गत अध्याय रे मु कहितिली जे ये ऋग्वेद रे पखापाखी कौ मानक विषय रे वर्णना करा जाइची, आमे सम्यक भाव रे जानिबा। विस्तृत भाव रे न जानिले मध्य, जेहेतु आमे
ଭାରତୀୟ ଦର୍ଶନ ବିଷୟରେ ଆଲୋଚନା କରୁଛନ୍ତି, ସନାତନ ଧର୍ମ ହିନ୍ଦୁ ଧର୍ମ ବିଷୟରେ ଆଲୋଚନା କରୁଛନ୍ତି, ତେଣୁ ବିସ୍ତୃତ ନ ହଉ। କେହି ଯଦି ଆମକୁ ପ୍ରଶ୍ନ କରେ ଋଗ୍ବେଦ କ'ଣ, ଋଗ୍ବେଦରେ ମଣ୍ଡଳ କାହାକୁ କୁହାଯାଏ, ଋଗ୍ବେଦର ମଣ୍ଡଳ ସଂଖ୍ୟା କେତେ, ଅନ୍ତତଃ ଆମେ ଏତିକି ଜାଣିଥିବା ଯେ ଆମେ କହିଦେଇପାରିବା ଏହା ହେଉଛି ଋଗ୍ବେଦ। ଆଉ ଗୋଟେ ବଡ଼ କଥା ଦେଖନ୍ତୁ, ସାଧାରଣତଃ ଆମେ କହୁଛେ ଯେ ଦେବତାମାନଙ୍କର ସଂଖ୍ୟା ହେଉଛି 33 କୋଟି। ମୁଁ ଏଠି ଗୋଟେ ସ୍ପଷ୍ଟ ଆପଣମାନଙ୍କ ସାମ୍ନାରେ ରଖିବାକୁ ଚାହିଁବି, ପ୍ରକୃତରେ ଦେବତାମାନଙ୍କର ସଂଖ୍ୟା ହେଉଛି 33, ମାତ୍ର 33। ଏବଂ ସେ 33 ସଂଖ୍ୟା କ'ଣ କ'ଣ ହେଇଛନ୍ତି, ପୃଥିବୀରେ 11 ଜଣ, ଅନ୍ତରୀକ୍ଷରେ 11 ଜଣ, ଭୂଲୋକରେ 11 ଜଣ। ଇଏ 11, 11, 11 ଇଏ ହେଲେ 33। ତ କୋଟି ଆସିଲା କୋଠୁ ସୁଧୀବୃନ୍ଦ? ବେଦରେ, ବେଦ ଅନୁସାରେ କୋଟିର ଅର୍ଥ ହେଉଛି ପ୍ରକାର, କୋଟି ଏକ ସଂଖ୍ୟାବାଚକ ନୁହେଁ। ତେଣୁ ଯେତେବେଳେ ଆମେ କହୁଛନ୍ତି 33 କୋଟି ଦେବତା, ସେତେବେଳେ ଆମେ ତାହାଙ୍କୁ ସଂଖ୍ୟାବାଚକରେ ନେଇଗଲେ, କିନ୍ତୁ ବେଦରେ କୋଟିର ଅର୍ଥ ସଂଖ୍ୟାବାଚକ ନୁହନ୍ତି, କୋଟିର ଅର୍ଥ ହେଉଛନ୍ତି ପ୍ରକାର। ତେଣୁ 33 କୋଟି ଅର୍ଥ 33 ପ୍ରକାରର ଦେବତା। ଋଗ୍ବେଦରେ ସୁଧୀବୃନ୍ଦ ସର୍ବମାନ୍ୟ ଦେବତା କିଏ? ସିଏ ହେଉଛନ୍ତି ଇନ୍ଦ୍ର। ଇନ୍ଦ୍ର ଋଗ୍ବେଦରେ ସର୍ବଶକ୍ତିମାନ ଏବଂ ସର୍ବମାନ୍ୟ ବି। ପାଖାପାଖି 250 ଋଚାରେ ମନ୍ତ୍ରରେ ଇନ୍ଦ୍ରଙ୍କ ବିଷୟରେ ବର୍ଣ୍ଣନା କରାଯାଇଛି ଋଗ୍ବେଦରେ। ଋଗ୍ବେଦରେ ଆଉ ଗୋଟେ ଭଲ ବର୍ଣ୍ଣନା ହେଇଛି, ସପ୍ତସିନ୍ଧବଃ। ଇଏ ସପ୍ତସିନ୍ଧବଃ ହେଉଛି ଆର୍ଯ୍ୟମାନଙ୍କର ଅବସ୍ଥାନ ସ୍ଥଳ, ଆର୍ଯ୍ୟମାନଙ୍କର ବାସସ୍ଥାନ। ଯେତେବେଳେ ସିନ୍ଧବର କଥା ଆସିଲା, ନିଶ୍ଚିତ ଭାବରେ ଆମେ ଭାବିବା ଯେ ଏଇ ଭାରତ ଆମର ପବିତ୍ର ନଦୀମାନଙ୍କର ଦେଶ। ଋଗ୍ବେଦରେ ନଦୀମାନଙ୍କର ସୁନ୍ଦର ବର୍ଣ୍ଣନା କରାଯାଇଛି। ଋଗ୍ବେଦରେ ପାଖାପାଖି 25ଟି ନଦୀ ବିଷୟରେ କୁହାଯାଇଛି, ଏବଂ ସୁଧୀବୃନ୍ଦ ଇଏ 25 ନଦୀ ଭିତରୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ନଦୀ ଋଗ୍ବେଦରେ ସିନ୍ଧୁ ନଦୀ ବିଷୟରେ ବର୍ଣ୍ଣନା କରାଯାଇଛି, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ନଦୀ। ଋଗ୍ବେଦ ଅନୁସାରେ ସବୁଠାରୁ ପବିତ୍ର ନଦୀ ହେଉଛି ସରସ୍ୱତୀ, ଏବଂ ଗଙ୍ଗା ନଦୀର ପ୍ରୟୋଗ ଋଗ୍ବେଦରେ ଥରଟିଏ କରାଯାଇଥିଲା ବେଳେ ଯମୁନା ନଦୀ ବିଷୟରେ 3 ଥର ଉଲ୍ଲେଖ ଅଛି। ଏମିତି ସର୍ବମୋଟ 25ଟି ନଦୀ ବିଷୟରେ କୁହାଯାଇଛି। ତେବେ ହିମାଳୟ ବିଷୟରେ କୁହାଯାଇଛି ନା ନାହିଁ, ଗୋଟେ ପ୍ରଶ୍ନ ସ୍ୱତଃ ମନକୁ ଆସିବ। ଋଗ୍ବେଦରେ ହିମାଳୟ ବିଷୟରେ ମଧ୍ୟ କୁହାଯାଇଛି, ଏବଂ ହିମାଳୟର ଯେଉଁ ବର୍ଣ୍ଣନା କରାଯାଇଛି, ଗୋଟିଏ ଶୃଙ୍ଗ ହିମାଳୟର ସେ ବିଷୟରେ କୁହାଯାଇଛି। ସେଇ ଶୃଙ୍ଗର ନାଁ ଉଲ୍ଲେଖ କରାଯାଇଛି ମୁଜ୍ୟବନ୍ତ। ତେଣୁ ସପ୍ତସିନ୍ଧୁ ଆସିଲା, ଋଗ୍ବେଦ ଅନୁସାରେ ସର୍ବଶ୍ରେଷ୍ଠ ଶକ୍ତିଶାଳୀ ଦେବତା ହେଉଛନ୍ତି ଇନ୍ଦ୍ର, 25 କୋଟି ନଦୀର ବର୍ଣ୍ଣନା କରାଯାଇଛି, ଏବଂ ହିମାଳୟର ବର୍ଣ୍ଣନା କରାଯାଇଛି। ଋଗ୍ବେଦ ଅନୁସାରେ ଯାହା ମୁଁ ଆପଣଙ୍କୁ କହୁଥିଲି ନା, ଜୀବନର ପ୍ରତ୍ୟେକ ଧାରା, ଜୀବନ ଜଞ୍ଜାଳ, ସଂସାର, ଶାସନ, ଶାସନରୁ ମନେ ପଡ଼ିଲା ରାଜାଙ୍କ ବିଷୟରେ କୁହାଯାଇଛି ଋଗ୍ବେଦରେ, ଯେ ରାଜା ବଂଶାନୁକ୍ରମିକ, ଯେଉଁ ଧାରା ଆମର ଚଳି ଆସୁଥିଲା ବଂଶାନୁକ୍ରମିକ ରହିବେ ରାଜା। ଏବଂ ଗୋଟେ ଭଲ କଥା ଆମର ଗାଈମାନଙ୍କ ପାଇଁ କୁହାଯାଇଛି, ଗାଈକୁ ଯେଉଁ ଶବ୍ଦ ପ୍ରୟୋଗ କରାଯାଇଛି ତାହା ହେଉଛି ଅହନ୍ୟା। ଆଉ ଥରେ କହିଦେଉଛି, ଗାଈ ପାଇଁ ଯେଉଁ ଶବ୍ଦ ପ୍ରୟୋଗ କରାଯାଇଛି ତାହା ହେଉଛି ଅହନ୍ୟା, ଏବଂ ଯାହାକୁ ଅହନ୍ୟାର ଅର୍ଥ ହେଉଛି ଯାହାକୁ ମରା ନଯାଏ, ହତ୍ୟା କରା ନଯାଏ, ସେହି ଅର୍ଥରେ ଗାଈକୁ ଋଗ୍ବେଦରେ ବର୍ଣ୍ଣନା କରାଯାଇଛି। ସୁଧୀବୃନ୍ଦ, ଏମିତି ଅନେକ ପ୍ରସଙ୍ଗ ଅଛି, ସଂକ୍ଷିପ୍ତ ଭାବରେ ଆମର ସାଧାରଣ ଜ୍ଞାନ ପାଇଁ ଆମେ ଋଗ୍ବେଦ ବିଷୟରେ ଏ ତଥ୍ୟକୁ ଆପଣମାନଙ୍କ ସାମ୍ନାରେ ରଖିଲେ। ପୁଣି ଗୋଟେ ଭଲ କଥା ଋଗ୍ବେଦରେ ବର୍ଣ୍ଣନା ଅଛି, କୃଷିର କଥା, ଚାଷର କଥା, ଏବଂ ଋଗ୍ବେଦରେ 24 ଥର ଚାଷ ବିଷୟରେ ବର୍ଣ୍ଣନା କରାଯାଇଛି।
ତେବେ ଗୋଟେ ରୋଚକ କଥା ମୁଁ ଆପଣମାନଙ୍କୁ କହିନାହିଁ। ଯେମିତି କହିଥିଲି ଯେ ଋଗ୍ବେଦ ଜଣେ ଲେଖିନାହାନ୍ତି, ଜଣେ ଋଷି ଲେଖିନାହାନ୍ତି, ଏହାର ଯେଉଁ ଦଶଟା ମଣ୍ଡଳ ରହିଛି ଏବଂ ପ୍ରତି ମଣ୍ଡଳକୁ ଋଷି ବା ଋଷିମାନଙ୍କର ସମୂହ ହିଁ ଲେଖିଛନ୍ତି, ଜଣଙ୍କର ଇଏ ନୁହଁ। ଏବଂ ଯେଉଁ ପରମାର୍ଥଙ୍କ ଠାରୁ ଆସିଛି ଜଣେ ଋଷିଙ୍କ ପାଖକୁ ଆସିନାହିଁ। ମୁଁ ଏଇ ଯେଉଁ ଦଶଟି ମଣ୍ଡଳ ରହିଛି ସେ ଦଶଟି ମଣ୍ଡଳର କେଉଁ କେଉଁ ମାନେ ରହିଲେ ଋଷି ସେ ବିଷୟରେ ଆପଣଙ୍କୁ କହିଦେଉଛି। ପ୍ରଥମ ମଣ୍ଡଳରେ ଯେଉଁ ଦଶଟି ମଣ୍ଡଳ ଭିତରୁ ପ୍ରଥମଟିରେ ଯିଏ ଆସିଲେ ମଧୁଛନ୍ଦା, ମେଧାନିଧି, ଦୀର୍ଘତମା, ଅଗସ୍ତ୍ୟ ପ୍ରଥମ। ଦ୍ୱିତୀୟ ମଣ୍ଡଳରେ ଦୁଶ୍ଚମୟ ଏବଂ ତାଙ୍କର ବଂଶଜ ଯେଉଁମାନେ ରହିଲେ। ତୃତୀୟ ମଣ୍ଡଳ ବିଶ୍ୱାମିତ୍ର ଏବଂ ତାଙ୍କର ବଂଶଜ। ଚତୁର୍ଥ ମଣ୍ଡଳ ବାମଦେବ ଏବଂ ତାଙ୍କର ବଂଶଜ। ପଞ୍ଚମ ଅତ୍ରିମୁନି ଏବଂ ତାଙ୍କର ବଂଶଜ। ଷଷ୍ଠ ଭରଦ୍ୱାଜ ଏବଂ ତାଙ୍କର ବଂଶଜ। ସପ୍ତମ ବଶିଷ୍ଠ ଏବଂ ତାଙ୍କର ବଂଶଜ। ଅଷ୍ଟମ କଣୁଅ ଏବଂ ଅଙ୍ଗିରା ଋଷି ତା ସହିତ ତାଙ୍କର ବଂଶଜ। ଆଉ ନବମ ଆଉ ଦଶମ ଅଧ୍ୟାୟ ଯେଉଁଟା ରହିଲା ଏହାକୁ ଅନେକ ଋଷି ଲେଖିଛନ୍ତି। ଏହିପରି ଭାବରେ ଯେଉଁ ଦଶଟା ମଣ୍ଡଳ ରହିଲା, ଏଇ ଦଶଟା ମଣ୍ଡଳକୁ ନେଇକରି ଯାହାକୁ ନେଇକରି ଋଗ୍ବେଦ, ଏଇ ଋଷିମାନଙ୍କର ବାଣୀ ସେ ଭିତରେ ରହିଛି ଯାହା ପରମାର୍ଥଙ୍କର ବାଣୀ। ଏବଂ ଶେଷରେ ମୁଁ ଆପଣମାନଙ୍କୁ ଏତିକି କହିବି ଯେ ପାଶ୍ଚାତ୍ୟ କଥା ମୁଁ ଏଇଥିପାଇଁକି କହିବାକୁ ଚାହୁଁଛି, ଆମ ଭିତରେ ପାଶ୍ଚାତ୍ୟ ବୈଜ୍ଞାନିକ ଦାର୍ଶନିକମାନେ ସ୍ୱୀକାର କରିଛନ୍ତି ଯାହା କହୁଥିଲି, ବିଜ୍ଞାନ ହେଉ, ଅର୍ଥନୀତି ହେଉ, ଜୀବନ ହେଉ, ପ୍ରତ୍ୟେକକୁ ଏଇ ବେଦକୁ ସ୍ୱୀକାର କରିଛନ୍ତି। ଏବଂ ଏଇ ଋଗ୍ବେଦର ଯେଉଁମାନେ ଭାଷ୍ୟକାର ଥିଲେ, ଯେଉଁମାନେ ପ୍ରମୁଖ ବ୍ୟାଖ୍ୟାକାର ଥିଲେ, ତାଙ୍କ ଭିତରୁ ଆଚାର୍ଯ୍ୟ ୟାସ୍କର ନାଁ ନେଇପାରିବା, ସାୟଣ ଆଚାର୍ଯ୍ୟଙ୍କର ନାଁ ନେଇପାରିବା, ଦୟାନନ୍ଦ ସରସ୍ୱତୀ, ଯୋଗୀ ଅରବିନ୍ଦ, ଏମାନେ ଏହାର ଭାଷ୍ୟକାର ଏବଂ ବ୍ୟାଖ୍ୟାକାର। ଯଦି ଆମେ ପାଶ୍ଚାତ୍ୟ ଲୋକଙ୍କର ନାଁ ନେବା, ୱିଲସନ୍, ଯିଏକି ସମଗ୍ର ବେଦକୁ ଗଦ୍ୟ ଆକାରରେ ଲେଖିଛନ୍ତି, ତା ସହିତ ମ୍ୟାକ୍ସମୁଲାର, ମ୍ୟାକଡୋନାଲ୍ଡ, ଯେଉଁମାନେ ଏଇ ବେଦକୁ ଉଲ୍ଲେଖ କରିଛନ୍ତି। ଶେଷ କଥାଟି ହେଉଛି ୟୁନେସ୍କୋ ଆମର ଯେଉଁ 30ଟି ପାଣ୍ଡୁଲିପି ଅଛି ତାକୁ ଧରୋହର ଭାବରେ ଗ୍ରହଣ କରିଛି। ତେଣୁ ସୁଧୀବୃନ୍ଦ, ଅନ୍ତତ ଋଗ୍ବେଦ ତାକୁ ନେଇ ଆମେ ଯେଉଁ ହିନ୍ଦୁ ସନାତନ ଧର୍ମ, ଯେଉଁଥିରୁ ଆମର ଭାରତୀୟ ଦର୍ଶନ ସନାତନ ଧର୍ମ ଆସିଛି, ତାକୁ ନେଇ ଆମେ ଗର୍ବ କରିବା ଦରକାର। ମୁଁ ଆଶା କରୁଛି ଋଗ୍ବେଦକୁ ସମ୍ୟକ ଭାବରେ ଆପଣମାନଙ୍କ ସାମ୍ନାରେ ରଖିବାର ପ୍ରୟାସ ଚେଷ୍ଟା ଆମେ କରିଛୁ। ଆସନ୍ତା ସଂଖ୍ୟାରେ ଯଜୁର୍ବେଦ, ସାମବେଦ ଆଉ ଅଥର୍ବବେଦ ବିଷୟରେ ଆପଣମାନଙ୍କ ସାମ୍ନାରେ ଆଲୋଚନା ରଖିବୁ। ସୁଧୀବୃନ୍ଦ, ଆମେ ନିଜକୁ ଅତ୍ୟନ୍ତ ଗୌରବାନ୍ୱିତ ମନେ କରୁଛୁ ଏବଂ ଭାଗ୍ୟବାନ ବି ମନେ କରୁଛୁ ଯେ ଭାରତୀୟ ଦର୍ଶନ ଉପରେ, ଭାରତୀୟ ସଂସ୍କୃତି ଉପରେ ଆପଣମାନେ ସର୍ଚ୍ଚ କରିପାରନ୍ତି ବହୁତ କମ୍ ଆଲୋଚନା ହୋଇଛି। ଏବଂ ବୀର କଳିଙ୍ଗ ମାଧ୍ୟମରେ, ବୀର କଳିଙ୍ଗର ଏଇ ଯେଉଁ ପ୍ରୟାସ, ଆମେ ଆପଣମାନେ ଜାଣିଥିବା ଆମ ସହିତ ଅଛନ୍ତି, ଆଜିର ଅଧ୍ୟାୟ ହେଉଛି 49ତମ ଅଧ୍ୟାୟ ଏବଂ ଆସନ୍ତା ଅଧ୍ୟାୟ ହେବ 50ତମ ଅଧ୍ୟାୟ। ଆପଣମାନଙ୍କର ଏଇ ଯେଉଁ ସ୍ନେହ, ଶ୍ରଦ୍ଧା, ଭଲପାଇବା, ମାର୍ଗଦର୍ଶନ ଏବଂ ବିଶେଷ ଭାବରେ ଜଣେ ଅକିଞ୍ଚନ ସାଧାରଣ ଜ୍ଞାନ ଥିବା ବକ୍ତା ଭାବରେ କିଛି କହୁଛି ଆପଣଙ୍କ ସାମ୍ନାରେ, ମୁଁ ମୋର ସମସ୍ତ ଶ୍ରଦ୍ଧା ବୀର କଳିଙ୍ଗକୁ ଦେବି। କାରଣ ଯିଏ ଭାରତୀୟ ଦର୍ଶନ ବିଷୟରେ କହିବା ପାଇଁ ମୋତେ ସୁଯୋଗ ଦେଇଛନ୍ତି ଏବଂ ସମୃଦ୍ଧ କରିଛନ୍ତି ଭାରତୀୟ ଦର୍ଶନକୁ, ଅନ୍ୟମାନଙ୍କୁ ଆକର୍ଷିତ କରିଛନ୍ତି ଏହି ବିଷୟରେ, ଅତଏବ ପୁଣି ଥରେ ଇଏ 49ତମ ଅଧ୍ୟାୟ, ଆସନ୍ତା ଅଧ୍ୟାୟ 50ତମ ଅଧ୍ୟାୟ ହେବ। ଆପଣମାନଙ୍କର ଏମିତି ସହଯୋଗ, ଆଶୀର୍ବାଦ ମୋ ପ୍ରତି ଥାଉ ଏବଂ ବୀର କଳିଙ୍ଗକୁ ଆପଣମାନେ ଭଲ ପାଉଥାନ୍ତୁ, ଯାହାଫଳରେ ଆସନ୍ତା ସମୟରେ ସେ ଆହୁରି ଅନେକ କାର୍ଯ୍ୟ କରିପାରିବେ। ରହୁଛି, ଧନ୍ୟବାଦ,
ନମସ୍କାର। Thank you.